ବିଜେଡିଗଡ଼ କେନ୍ଦ୍ରାପଡ଼ାରେ ଦୁର୍ଗମଠୁ ବି ଦୟନୀୟ ସ୍ଥିତି। ମନ୍ତ୍ରୀ ଅତନୁଙ୍କ ନିର୍ବାଚନ ମଣ୍ଡଳୀ ଲୋକେ ନେଲେ ଚରମ ନିଷ୍ପତ୍ତି। ନେତା ହେଲେ ଆମେ ମଥା ମୁହଁରେ କହିବୁ, ଆମକୁ ପାଣି ଆମେ ପାଉନୁ, ନା ରାସ୍ତାଘାଟ ନାହିଁ, ନା ଗଡ଼ିଆ ପୋଖରୀ ନାହିଁ, ନା କୂଅ ଗୋଟା ନାହିଁ, କିଛି ନାହିଁ, ଆମେ ଭୋଟ ଦେବୁ କାହାକୁ, କାହିଁ ଦେବୁ ଭୋଟ? ବିଜେଡି ସରକାରକୁ କୁମାରପଡ଼ା ଗ୍ରାମବାସୀଙ୍କ ଚରମ ଚେତାବନୀ। ସମସ୍ୟା ସମାଧାନରେ ବିଫଳ ଦଳକୁ ଆଉ ଭୋଟ ଦେବୁନି ଆମେ, ଅତନୁଙ୍କୁ ଭୋଟ ଦେବୁନୁ ଆମେ, ତା ମୁଣ୍ଡରେ ଆଗରେ ଗରା ମୁଣ୍ଡେକି ଠିଆ ହେଲୁ, ସେ ତ ଆମ ଦୁଃଖ ଶୁଣୁନି। କୁମାରପଡ଼ାରେ 60 ପରିବାର ଭୋଗୁଛନ୍ତି ନର୍କ ଯନ୍ତ୍ରଣା। କୁଆଡ଼େ ଗଲା ବିଜୁ ଗ୍ରାମଜ୍ୟୋତି ଏବଂ ବସୁଧା ଯୋଜନା? ନବୀନ ଫବିନ କେହି ଆସୁନାହାନ୍ତି, ସେ ମିଛରେ ଖାଲି କହୁଛନ୍ତି, ଖାଲି ଲୋକ ଭୋଟ ନେବା ପାଇଁ ଏଇ ଭୋଟ ସମୟ ହେଲେ ସେ ଆସିକି ଟିକେ ଆମ ପ୍ରବଚନ ଦେଖାଉଛନ୍ତି, ଭୋଟ ପାଇଗଲେ ଆଉ କିଛି ନାହିଁ। ଶୁଣୁଛନ୍ତି ତ 25 ବର୍ଷର ମୁଖ୍ୟମନ୍ତ୍ରୀ, ଶୁଣୁଛନ୍ତି ତ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 25 ବର୍ଷ ଧରି ବିଜେଡିକୁ ଭୋଟ ଦେବାର କ'ଣ ଇଏ ପରିଣାମ? କୁଆଡ଼େ ଗଲା ଆପଣଙ୍କ ବହୁ ପ୍ରଚାରିତ ବିଜୁ ଗ୍ରାମଜ୍ୟୋତି ଯୋଜନା? କୁଆଡ଼େ ଗଲା ବସୁଧା ଯୋଜନା? ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ କୁମାରପଡ଼ା ଗ୍ରାମବାସୀଙ୍କୁ ଏ ଦୁର୍ଦ୍ଦଶା ପାଇଁ କିଏ ଉତ୍ତରଦାୟୀ, ଏହାର ଜବାବ ଦେବେ କି ମନ୍ତ୍ରୀ ଅତନୁ ବାବୁ? ବିଜେଡିଗଡ଼ କେନ୍ଦ୍ରାପଡ଼ା ଜିଲ୍ଲାର ବାସ କରୁଥିଲେ ବି ଦୁର୍ଗମ ଇଲାକାଠାରୁ ବି ଦୟନୀୟ ସ୍ଥିତିରେ ରହୁଛନ୍ତି କୁମାରପଡ଼ା ଗ୍ରାମବାସୀ, ଯାହାର ପରିଣାମ ସ୍ୱରୂପ ଭୋଟ ବର୍ଜନ ପାଇଁ ନେଇଛନ୍ତି ନିଷ୍ପତ୍ତି। ଏକରେ ପାଣି, ଦ୍ୱିତୀୟ ରାସ୍ତାଘାଟ, ଗାଁରେ ଗୋଟେ ପୋଖରୀ ନାହିଁ, ଭାଇ ଭାଇ ପାଣି ଆଣୁଛନ୍ତି ମଙ୍ଗଳପୁର ଗାଁରୁ, ଆମେ ଏଇ ଅସୁବିଧାରେ ଅଛୁ ଆଉ। ଭୋଟ ଦେଇକି ତା ଭୋଟ ଭୋଟ ବେଳେ ଆସି ପହଞ୍ଚନ୍ତି, ଭୋଟ ପାଇଗଲେ ସୁ ଦେଜା ବାଟ ଦେଜା, ଲାଇନ୍ ନାହିଁ, ଘରେ ଘରେ ଲାଇନ୍ ଯେଉଁ ଲାଇନ୍ ଟିକେ ଦେଉଛନ୍ତି ସେ ଯଦି ଘଣ୍ଟାଇ ଯାଉଛି ଘଣ୍ଟାଇ ନାହିଁ, ଟିଉବେଲ୍ ବି ନାହିଁ। ଅଭିଯୋଗ କଲେ କେହି ଶୁଣୁନାହାନ୍ତି, ସମସ୍ତେ ସିଏ କହୁଛି ମାରିବି, ସିଏ କହୁଛି ଆମ କରିବି, କିଏ କହୁଛି ଆମେ ମାନିକି ନେଇ ଥାନା ଭର୍ତ୍ତି କରିଦେବୁ, କେସ୍ ହେଇଯିବ ତମ ନାଁରେ, ଏମିତି ତମେ କହୁଛନ୍ତି ଆମକୁ ଆଉ। ନବୀନ ଫବିନ କେହି ଆସୁନାହାନ୍ତି, ସେ ମିଛରେ ଖାଲି କହୁଛନ୍ତି, ଖାଲି ଲୋକ ଭୋଟ ନେବା ପାଇଁ ଏଇ ଭୋଟ ସମୟ ହେଲେ ସେ ଆସିକି ଟିକେ ଆମ ପ୍ରବଚନ ଦେଖାଉଛନ୍ତି, ଭୋଟ ପାଇଗଲେ ଆଉ କିଛି ନାହିଁ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 50 ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ରାସ୍ତା, ପାଣି ଏବଂ ବିଜୁଳି ସମସ୍ୟା ଦୂର କରିବାକୁ ଗୋଲାପୀ ସ୍ୱପ୍ନ ଦେଖାଇ ଭୋଟ ନେବା ପରେ ପ୍ରତିଶ୍ରୁତି ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଗାଁର 10 ନମ୍ବର ୱାର୍ଡରେ 100 ପରିବାର ବସବାସ କରୁଥିବା ବେଳେ 60 ପରିବାରକୁ ଏଯାଏଁ ଦିଆଯାଇନି ବିଦ୍ୟୁତ୍ ସଂଯୋଗ, ଫଳରେ ପିଲାମାନେ ରାତିରେ ପାଠ ପଢ଼ି ପାରୁନଥିବା କହିଛନ୍ତି ଅଭିଭାବକ। ବିଜେଡି ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର। ରାଜ୍ୟରେ 24 ବର୍ଷ ସ୍ଥିର ଶାସନ ପରେ ବି କେନ୍ଦ୍ରାପଡ଼ାରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା, ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଏବଂ ପ୍ରଚାରର ପୋଲ ଖୋଲିଛି। ଅସୁବିଧା, ଆମ ରାସନ ନାହିଁ, କିଛି ନାହିଁ, ଭତ୍ତା ନାହିଁ, ଆମେ ଗରିବ ଲୋକ ଚାଳ ଘରେ ରହିଛୁ, ବିରୋଧୀ ଲୋକ କାଟି ଦେଉଛନ୍ତି, ଯେତେ ରାସନ ହେଲାଣି ଆମ ଗରିବ ଲୋକ ଆମର କାଟିକୁଟି ସବୁ ଦେଉଛନ୍ତି, ଘର ନାହିଁ, ଭଙ୍ଗା ଘର, ଆସି ବାତ୍ୟା ବସିନ ଅନେଶ୍ୱତ ବାତ୍ୟାରୁ ଆମେ ରହିଲୁ, ଆସି ଆମେ ଅତନୁଙ୍କୁ ଭୋଟ ଦେବୁନୁ ଆମେ, ତ ତା ମୁଣ୍ଡରେ ଆଗରେ ଗରା ମୁଣ୍ଡେକି ଠିଆ ହେଲୁ, ସେ ତ ଆମ ଦୁଃଖ ଶୁଣୁନି, ଆମେ କାହିଁ ତମକୁ ଦୁଃଖ ଶୁଣିବୁ, ତମକୁ ଭୋଟ ଦେବୁ, ତମକୁ ସରକାର ଦେଉଛି, ମାଉସୀମାନଙ୍କୁ ଦେବ କି ପିଲାମାନଙ୍କୁ ଦେବ, ସେ ତେବେ ଖାଇଗଲେ ଯୋଉ ଖୁଜି ନେତା ବୁଲୁଛନ୍ତି ପଛରେ, ଏ ନଈ ପାଣି ଏଇଥର ମିଠା ପାଣି ଉପରେ ଏଇଥର ବି ଚଳୁଛୁ, ଆଉ କେଉଁଠି ଗାଁ ସାରା ନାହିଁ, ଆମ ମଙ୍ଗଳପୁର ପଞ୍ଚାୟତରେ କେଉଁଠି ସୁବିଧା ହେଇଥିବ, ହେଲେ ଆମ କୁମାରପଡ଼ା ଗାଁରେ ସବୁଠୁ ଅସୁବିଧା, ନବୀନ ଆବଶ୍ୟକ ଦେଉଥିବ ଆମେ ସେ କଥା କହୁନୁ, ତାଙ୍କ ତାମତା ଅଟୁନୁ ଅତୁନୁ ଅତୁନୁ କିଛି ଆମକୁ ସୁବିଧାରେ ଦେଖୁନାହାନ୍ତି। ଫାର୍ଷ୍ଟରେ ରାସ୍ତା ନାହିଁ, ଦୁଇରେ ଆମର ପାଣି ନାହିଁ, ପାଣି ପିଇବା ପାଇଁ ହେଲା ବେଳକୁ ଆମେ ମାନେ ସେ ପୋଖରୀ ପାଣି ଆଣିକିରି ଆଡ଼ୁ ସାଡ଼ୁ ପିଉଛୁ, କିନ୍ତୁ ବହୁତ ସମୟ ଡାଇରିଆରେ ପଡ଼ୁଛୁ, ତାପରେ ବି ଅଂଶୁଆତ ହେଇଯାଉଛି, ଆଉ ଲାଇନ୍ ନାହିଁ, ଲାଇନ୍ ନାହିଁ, ବହୁତ ମାନେ ଅସୁବିଧା। ସମସ୍ୟା ସମ୍ପର୍କରେ ଅଭିଯୋଗ ପରେ ବି ପ୍ରଶାସନର ମୁହଁ ବନ୍ଦ ଥିବାରୁ ବୃଦ୍ଧି ପାଉଛି ଲୋକଙ୍କ ଅସନ୍ତୋଷ। ପ୍ରତିବାଦରେ ଲୋକଙ୍କ ଭୋଟ ବର୍ଜନ ଚେତାବନୀ, ରାଜ୍ୟ ସରକାରଙ୍କ ବିକାଶ ନାରାର ଧ୍ୱଜିଆ ଉଡ଼ାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।